ନମସ୍କାର। ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ବହୁତ ଇନଫର୍ମେଟିଭ୍ ସେଇ ପିଲାଙ୍କ ପାଇଁ, ଯେଉଁମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ର ଆସ୍ପିରାଣ୍ଟ ଅଛନ୍ତି, ବିଶେଷ କରି ଯେଉଁମାନେ ପିଇଓ ଅର୍ଥାତ୍ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରର ଆସ୍ପିରାଣ୍ଟ ଅଛନ୍ତି। ସେମାନଙ୍କ ଭିତରେ ଅନେକ ପ୍ରକାର ଦ୍ୱନ୍ଦ୍ୱ ଥିଲା କି ଆଗରୁ ଯେଉଁ ନିୟମ ଥିଲା, ସେ ନିୟମର କିଛି ଚେଞ୍ଜେସ୍ ହେଇଛି କି ନାହିଁ, ଆଗରୁ ଯେଉଁ କ୍ୱାଲିଫିକେସନ୍ ଥିଲା, ତାର କିଛି ଚେଞ୍ଜେସ୍ ହେଇଛି କି ନାହିଁ। ଏ ସବୁକୁ ଆମେ ଏଇ ଭିଡ଼ିଓ ଭିତରେ କଭର୍ କରିବା। ଯଦି ଆପଣ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିଦେବେ ତଥା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ବର୍ତ୍ତମାନ ଆମେ ଜାଣିବା ଯେଉଁ ଚେଞ୍ଜେସ୍ ହେଇଛି, କ'ଣ ଚେଞ୍ଜେସ୍ ହେଇଛି। ଆପଣମାନେ ଦେଖିଥିବେ, ଗୋଟେ ଚିଠି ଆସିଛି, ଯେଉଁଠିକି ନିଯୁକ୍ତି ଓ ସେବାର ସର୍ତ୍ତାବଳୀ ପ୍ରଣାଳୀର ପୁନର୍ଗଠନ ହେଇଛି। ଅର୍ଥାତ୍ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପ୍ରଥମେ ଥିଲା ଯେତେବେଳେ 2021 ମସିହାରୁ ତା'ର ରେଗୁଲାର ପୋଷ୍ଟିଂ ଆରମ୍ଭ ହେଇଥିଲା, ତା ପୂର୍ବରୁ ତା'ର ରେଗୁଲାର କୌଣସି ପୋଷ୍ଟ ସେଇଭଳିଆ ନଥିଲା। ଯେତେବେଳେ 21 ମସିହାରେ ତା'ର ଷ୍ଟାର୍ଟିଂ ହେଇଥିଲା, ଗ୍ରୁପ୍ ସି ଅଣ୍ଡର ସେ ପୋଷ୍ଟ ଆସୁଥିଲା ଏବଂ ତା'ର କ୍ୱାଲିଫିକେସନ୍ ଥିଲା କ'ଣ ନା +2 ଥିଲା। ବର୍ତ୍ତମାନ ସରକାର କିଛି ଚେଞ୍ଜେସ୍ କଲେ। ସେ ଚେଞ୍ଜେସ୍ଟା କ'ଣ, ମୁଁ ଆପଣଙ୍କୁ ଜଣାଉଛି। ଏବେ ଆପଣ ଯେଉଁମାନେ ପିଇଓରେ ଜବ୍ ପାଇବେ, ଆପଣମାନେ ପ୍ରମୋସନ୍ ବି ହେଇପାରିବ। ଅର୍ଥାତ୍ ଆପଣଙ୍କର ଏଣ୍ଟ୍ରି ହେବ ଲେଭେଲ୍ 5ରେ। ଲେଭେଲ୍ 5ରେ ଅର୍ଥାତ୍ ଆପଣମାନେ ଦରମା ପାଇବେ 21,700 ଆପଣଙ୍କର ବେସିକ୍। ତା ସହିତ ଡିଏ ମିଶିବ, ତା ସହିତ ଅନ୍ୟାନ୍ୟ ଯାହା ବି ଆଲାଉନ୍ସେସ୍ ଗଭର୍ଣ୍ଣମେଣ୍ଟର ଥିବ, ମିଶିଲା ପରେ ଆପଣଙ୍କୁ ସାଲାରୀ ମିଳିବ। ଏଇ ଯେଉଁ ପୋଷ୍ଟରେ ଆପଣ 8 ବର୍ଷ ନିୟମିତ ଭାବେ କାମ କଲା ପରେ, ଅର୍ଥାତ୍ ଡିସକଣ୍ଟିନ୍ୟୁ ଜବ୍ ହେଲେ ହେବ ନାହିଁ, କଣ୍ଟିନ୍ୟୁଅସଲି ଆପଣ 8 ବର୍ଷ ଜବ୍ କଲା ପରେ ଆପଣଙ୍କୁ ପ୍ରମୋସନ୍ ଦିଆଯିବ। ଅର୍ଥାତ୍ ଆପଣ ଯିବେ କେଉଁଠିକି ନା ଲେଭେଲ୍ 7କୁ ଯିବେ, ଯେଉଁଠି ବର୍ତ୍ତମାନ ତା'ର ବେସିକ୍ ସାଲାରୀ 25,000 ସମଥିଙ୍ଗ ହେବ। 25,000 ନହେଲେ ବି 29,000 ସମଥିଙ୍ଗ ହେବ। 29,000 କେତେ ଏମିତି ଗୋଟେ ତା'ର ବର୍ତ୍ତମାନ ବେସିକ୍ଟା ହେବ 8 ବର୍ଷ ପରେ। ଏବଂ 8 ବର୍ଷ ପରେ ଆପଣ ଯିବେ ଲେଭେଲ୍ 2କୁ ଯିବେ। ଆଉ ଲେଭେଲ୍ 1କୁ କେତେବେଳେ ଆସିବେ ନା ଲେଭେଲ୍ 2ରୁ ଯେତେବେଳେ 5 ବର୍ଷ ଜବ୍ ଆପଣ କଣ୍ଟିନ୍ୟୁ କରିବେ, ସେତେବେଳେ ଆପଣ ଲେଭେଲ୍ 9କି ଆସିବେ। ଅର୍ଥାତ୍ ଗ୍ରୁପ୍ ବି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗ୍ରୁପ୍ ବିକୁ ଆପଣ ଏଣ୍ଟ୍ରି କରିପାରିବେ, ଯେଉଁଠିକି ଆପଣଙ୍କର ବେସିକ୍ 35,400 ଆଜିକା ଡେଟ୍ରେ ଅଛି। ତେଣୁ କ୍ୱାଲିଫିକେସନ୍ ଯେଉଁ ଆଗରୁ ଥିଲା +2, ବର୍ତ୍ତମାନ କ୍ୱାଲିଫିକେସନ୍ କରିଦେଲା +3। କାହିଁକିନା ପ୍ରମୋସନ୍ ଯେହେତୁ ରଖିଲା, ସେଥିପାଇଁ ଆପଣଙ୍କୁ +3 ତା'ର କ୍ୱାଲିଫିକେସନ୍ କରିଦେଲା। ଏ ଯେଉଁ ପ୍ରୋସେସ୍ ଅଛି, ହୁଏତ ପୋଷ୍ଟ ବର୍ତ୍ତମାନ 1501 ପୋଷ୍ଟ ବାହାରିବ, କିନ୍ତୁ କେବେ ବାହାରିବ ତା ପାଇଁ କୌଣସି ଗଭର୍ଣ୍ଣମେଣ୍ଟରୁ ଲେଟର୍ ଆସିନାହିଁ। କିନ୍ତୁ ଏତିକି ଆପଣମାନେ କନଫର୍ମ ଥାଆନ୍ତୁ, ଇଲେକ୍ସନ୍ ଯେହେତୁ ଆର ବର୍ଷ ଅଛି, ଏଇ ବର୍ଷ ଭିତରେ ତା'ର ରିକ୍ରୁଟମେଣ୍ଟ ହେବ ଏବଂ ଏଇ ବର୍ଷ ଭିତରେ ତା'ର ଯେଉଁ ପ୍ରୋସେସ୍ ଅଛି, ସିଲେକ୍ସନ୍ ପ୍ରୋସେସ୍, ସେ ପ୍ରୋସେସ୍ ବି କମ୍ପ୍ଲିଟ୍ ହେବ। ଯଦି ଜଣେ ଆପଣ ସିରିୟସ୍ ଆସ୍ପିରାଣ୍ଟ ଅଛନ୍ତି ପିଇଓର, ତାହେଲେ ଆପଣମାନଙ୍କର ଯେଉଁ ପ୍ରିପାରେସନ୍ ଅଛି, ତାକୁ ଭଲସେ ଷ୍ଟାର୍ଟ କରିଦିଅନ୍ତୁ। ଏବଂ ଯଦି ଆପଣ ଜିକେ, ଜିଏସ୍, ଓଡ଼ିଆ, ଇଂଲିଶ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି ବା ଆପଣ ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରତ୍ୟେକ ଦିନ ୟୁଟ୍ୟୁବରେ ମୁଁ ଦିନରେ ଗୋଟେ ଟାଇମ୍ ଏବଂ ସନ୍ଧ୍ୟାବେଳେ ଗୋଟେ ଟାଇମ୍ ସେଇଗୁଡ଼ାକ ପ୍ରାକ୍ଟିସ୍ କରାଉଛି। ଆପଣମାନେ ବି ପ୍ରାକ୍ଟିସ୍ରେ ଜଏନ୍ ହେଇପାରିବେ। ଯଦି ଆଉ କିଛି ଆପଣଙ୍କ ଇନଫର୍ମେସନ୍ ଦରକାର, ନିଶ୍ଚିତ ମୋତେ ଜଣାଇବେ। ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବି ଏବଂ ଆପଣଙ୍କ ଡାଉଟ୍ କ୍ଲିୟର୍ କରିବାକୁ ଚେଷ୍ଟା କରିବି। ଧନ୍ୟବାଦ।